गाइस वेलकम टू माय यूट्यूब चैनल वाइट राजेश। आज हम पुणी गोटे ब्लॉग नहीं आसचु भोजीर ब्लॉग मजा आया। आज पुणी से गरम भात को आम गरम गरम चिकेन अभी मजा आएगा ना भिड़ो। आज संडे अच्छी तो मुझे खाऊनी संडे रे आईस किसी खाऊनी तो मुझे घर खाई आसी आठ गोटे एंजय करने ब्लग करने आसी समस्त भावुंत ना आम गोटे भिड एडिट करेगुला छाड़ू तो सही नुह आज संडे रे मु रविवार खाऊनी तो आज टाइम बर्तमान किसी स्टार्ट है राजेश भाई दुकान में सब सौदा पौधा नहीं आसल चिकेन आसाला सतटा बेलू शुभ माई देते चिकेन टा कहे तरफ आज कौन कह मन खुशी कहले कि मो तरफ आज चिकेन नहीं जाओ पैसा पड़ूनी कि लाइक कले पैसा पड़ूनी छा सा तो प्लीज लाइक करूँ कमेंट करूँ शेयर भी सब्सक्राइब भी करूँ सब्सक्राइब कर नोटिफिकेशन बढ़ लाइक कले भी तो आम रेगुलर वीडियो नहीं आसबू आउ इच्छा भी हम रेगुलर वीडियो करिया तो किसी नुआ कर देखे सपोर्ट देखे इंटरेस्ट हम अलग किसी ब्लॉग करने तो खाली भोजी ब्लॉग नुह इंटरेस्ट हम अलग किसी देखु बहुत आज डेरी हो गला रात 10 प्लस हो गला राहुल टाइम आमर के देख हाँ 10 पखापाखी हो गला आज 10 स्टार्ट है 10 पखापाखी चंदन आज के खिया हे 10 पिज कटाई देखिए डी आसिल खोजला चूली लगे देखो पिज कटाई पिज कटाई राहुल रसुण काटू राकेश भाई ही भोजीटा ये मनोबल अधिका एम नुह पाटर भी आज मनोबल टी अधिका अच्छे पपुर व्हाइट राजेश भाई मु कबाड़ दे चुले लगे रात बाजिगला 9:47 भाई देखते मिंचुं जबर आज मन अच्छी भोजी कर देखु कर्म कड़िया खाइबनी मैंने कहते करेनि राहुल देखते कहते मुह नुचा देखते चोर भाई आस आज पूरा हीरो मौसी घर जा झील पटे मौसी घर जा झील पटे अब तेल पड़ा स्टार्ट ए ये कामा खाली रिपोर्ट खाली भाई से नुआ नुआ प्रेम चीनी आम पड़ जा प्रस्तुत हाँ तेल मत लगुच तेल प्रस्तुत लंका शुक्र लंका ही पड़गला तेल खड़ा चलती ब्लॉग डेली डेली गोटे गोटे रोसे बाहर
ଆପଣ ବି ଯେଉଁ କହୁଛନ୍ତି ଆମର ଗୋଟେ ଭିଡ଼ିଓ ସବୁଦିନ ଛାଡ଼ ଦେଖନ୍ତୁ, ଆମର ଦିନେ ରାଜେଶ ଭାଇ ରୋଷେଇ କରୁଛନ୍ତି, ଦିନେ ଶୁଭମ ଭାଇ, ଦିନେ ରାକେଶ ଭାଇ, ଦିନେ ବେଳେ ବେଳେ ମୁଁ ବି କରେ, ଆପଣ ଦେଖିପାରୁଥିବେ। ଅନୁଗୁଳ ପିଆଜ ପଡ଼ିଯାଇଛି, ଅନୁଗୁଳ ମୁଁ ଆଜି ଖାଇବିନି, କଣ ବି କରିବି ପଡିଛି। ଦେଖନ୍ତୁ ପିଆଜ ସରିଲା ପରେ ଆମର ଏବେ କଣ ଅଦା ରସୁଣ ଛେଚା ହେଇଛି, ଆଜି ପେଷ୍ଟ ହେଇନି, ରାତି ବହୁତ ହେଇଗଲାଣି ନା, ଏଗାରଟା ହେଇଗଲାଣି, ସେଇ ଯୋଗୁ ଶୀତ ବି ବହୁତ ହଉଛି, ଏଠି ଭଲସେ ହେଇପାରୁନି। ବହୁତ ଦିନ ପରେ ଆପଣ ଦେଖିଦେବେ ଭାଇଙ୍କୁ, ବହୁତ ବ୍ୟସ୍ତ ରହିଯାଉଛନ୍ତି ତାଙ୍କ ଅଫିସ କାମରେ। ଆମେ ତ ଜାଣିଛୁ, ଆପଣ ବି ଜାଣିଥିବେ, ସମସ୍ତଙ୍କ ଘରେ ଜିଟି ପି ଏଲ୍ କେ ସି ପି ଏଲ୍ ଲାଗୁଛି, ଆମର ଟି ଭି ଚ୍ୟାନେଲ, ସେ ଭାଇ ଆମର ସେଥିରେ ଅଛନ୍ତି, ସେ ସଦାବେଳେ ଆମର ମେନ୍ କାଳର ଢେଙ୍କାନାଳର ମେନ୍ ଅପରେଟର ଅଛନ୍ତି। ରାଜେ ସାହି ଯେ ଶୁଭ ଭାଇ ଯୋଉଦିନ ଆଣିନଥିଲା ମଙ୍ଗୁ ଭାଇ, ତୁ ଯୋଉଦିନ ପଠେଇ ନଥିଲୁ, ଏମିତିଆ ଖାଲି ଆଣିଥିଲା, କହିଲା ମିକ୍ସ ଭେଜ୍, ଏ ଯୋଉ ମିକ୍ସଚର ଏବେ ପଡ଼ିବାକୁ ଯାଉଛି ଆମର ଚିକେନ ମସଲା। ଏବେ ଆମର ଚିକେନ ପଡ଼ିବା ପାଇଁ ମସଲା ପୁରା ରେଡି, ଯା ଚିକେନଟା ଆଣେ ହାରି ପକେଇଦବା। ଏବେ ଚିକେନ ଆସିଯାଇଛି, ଚିକେନ ଆମର ପଡ଼ିବ ଏବେ, ଚିକେନ ପକାଉଛନ୍ତି କି? ଚିକେନ ପକାଉଛନ୍ତି ଆମର ପପୁ ଭାଇ ପାଣ୍ଡା, ପପୁ ଭାଇ ପାଣ୍ଡା ନା ପାଣ୍ଡା ଭାଇ ପପୁ, ପାଣ୍ଡା ଭାଇ ପପୁ। ଏବେ ଚିକେନ ପଡ଼ିଯାଇଛି, ପଡ଼ି ପଡ଼ି ବାଉଣ୍ଡି କଳକୁ ଗଡ଼ିଯାଇଛି, ଆଜି ପୁରା ପ୍ରପର ନାଲିଆ ନାଲିଆ ଚିକେନ ପୁରା। ଆଉ କହିଛ କହିକି ଆଇଲା ପରା ଡେଇଁ ଡେଇଁକି ଆଇନି, ଚିକେନ ଦେଖିବିନି, ଭଲ ଭଲ ପିସ ଆଳୁ ଟିକେ ମସଲା ଗୁଣ୍ଡି କହିଲାଣି ବା ଚିକେନ ଦେଖିବନି, ଧନିଆ ପତ୍ର ଖରାପ ନାହିଁ, ଭିଡ଼ିଓ ରହ ଆମର ଟିକେ ଚିକେନ ପାଣିଆ ପାଣିଆ ଚିକେନ ଟିକେ ଦେଖିଦିଅନ୍ତୁ, ପାଣିଆ ଚିକେନ ଆରେ ମିଛୁଆ କହୁଛି ପାଣିଆ ଚିକେନ ଅଢେଇ କିଲୋ, ଆରେ ତମ ଚିକେନ ସେ ଦେଖିବନି କିଏ ରାହୁଲ ନ ଦେଖିଲେ ଫେରିଯିବ ବଢିଆ ପାଖକୁ, କୁକୁଡ଼ାଟା କଣ ଭାତ ଆମେ କଣ ଖାଇବୁ? ମୁଁ ଖାଇବି ଜାଣିନି, ତୁ କଣ ତୁ ଖାଲି ଚିକେନ ଖାଇବୁ? ଆମର ଖାଲି ଚିକେନ, ଭାତ ଖାଇବୁନି? ଜିଆଳିଆ ପାଣ୍ଡା ରେଡି ତ
ପୁରା ରେଡ଼ି ବିୟୁଟିଫୁଲ ଚିକେନ ଖାଲି ବିଡ଼ି ପକା ଚନ୍ଦନ ଆଉଟା ଟିକେ ମତି ଦିଅ ଦିଅ କେନ ଟିକେ ଭଲ ଗାତ ଦିଅ ନାଇଁ ଭୋଜିର ଆଜି ପାଟିତୁଣ୍ଡ ହେଇଯାଇଛି ତେଣୁ କରି ଆଜି ସମସ୍ତେ ଅଲଗା ଅଲଗା ଖାଉଛନ୍ତି ସେ ଖାଲି ଚିକେନ ଖାଉଛି ରୋଷିକି କହିଲା ମୁଁ ଆଉ ଭାତ ଖାଇବିନି ଆଜି ଭାତ ସରିଯାଇଛି ଆମ ପାଇଁ ତୋ ନା ସନାତନ ତୁ ସନାତନ ଧର୍ମ ହେଇଯାଇଛୁ ଆଉ ଜଣେ ରୋଷେଇକି ପଳେଇଛି ଘରକୁ ଆଉ ଜଣେ ଏଟା ଶୋଇଛି କହିଛି ମୁଁ ତମ ଚିକେନ ଆଉ ଗୋଟେ ଶୋଇଛି କଣ କହିଲା ଚନ୍ଦୁଆ ଚିକେନ ଚିକେନ ଦେଖି ଚିକେନ ଦେଖି ଅଛି କେତେ ଚିକେନ ଖାଇଲୁଣି ଆଜି ପରେ 2 KG ଚିକେନ ଖାଇବୁ କଣ ଦବ ସେ ଆଉ କାହାର କଣ ଦରକାର କେତେ ଚିକେନ ଖାଇଲୁଣି ଖାନି ତୁ କସର ମିଶିନି ଯାହା କହୁ ଗୁଣ୍ଡ ଆଜି କେତେ ନମ୍ବର ଇଞ୍ଜିନ ଲାଗିଛି ଟର୍ବୋ ଇଞ୍ଜିନ ତୋର ସେଟା କାଇଁ ଖାଇଛୁ ଅଛି ଚୋବେଇ ଚୋବେଇ ଖା କେତେ ଚିକେନ ଖାଇଲାଣି ଆହୁରି 3 ଥର ଦେ ଆଉ ଯଦି ଅଛି ମାଛିକି କଣ କହୁଛୁ ମା ଲୁଣଟା ଦେଖି ମୁଁ ରଖିଛି ଦେ ଆଉ ଜଣେ ଚିକେନ ଟିକେ ବାଛିକି ତୁ ଶୁଭ କଣ ନ ଖାଇବୁ ଚିକେନ ଏଇଟା ପୁରା କିମା ପୁରା ନୁହଁ ତମେ ୟୁଟ୍ୟୁବ ଭିଡ଼ିଓ ତ ଭଲ ହିଁ କରିବି ତୁ ଭାତ ଖାଇକି ଆଇଥିଲୁ ବୋଧେ ତ ଚିକେନ ଖାଇକି ପେଟ ଫୁଲ ଆଉ ଭାତ ଖାଇବୁ ଆଳୁ ମଟର ତରକାରୀ 8:30 ଆଇନୁ ଚିକେନ କେଜି ଭଳିଆ ତୁ ଖାଇଛୁ ସତରେ କାଲି ପେଟ ଟାଣିବ ତୋର କିନ୍ତୁ ଗଦେଇଛ ନା କେତେ ପଠେଇବା କଣ ଆଳୁ ପଠେଇବା ତୁ ଆନ୍ନ ଆଜିଠୁ ବୋଧେ ଆମର ଭୋଜି ବ୍ଲଗ ବନ୍ଦ ହେଇଯିବ କାରଣ ରୁଷା ରୁଷି ଢେଙ୍କାନାଳ ମୁଁ କହିଥିଲି କଣ କହିଲୁ ଖାଲି ହାଡ଼ ହାଡ଼ ଦବ ଦେଇଛି ମୁଁ ଖାଇଛି ଆଉ ଖାଇଥାନ୍ତ ଖାଇଥାନ୍ତ
ସେ ଦେଖିଲାନି ପପୁର ଲସ୍ ଆଉ କାହାର ନାହିଁ ସମସ୍ତେ ଅଛି ଯେମିତି ଖାଇଲେ ହଁ ଯାଉଛି ତାର ଯିବା ରହ ସାଙ୍ଗେ ସାଙ୍ଗେ ମୋ ଭାଇ ଖାଲି ଇଏ କରିଦିଏ ପୋଛି ଦିଏ ଆଉ କିଏ ରାଜି ସାଙ୍ଗେ ଯିବନି ଚାରି ଚାଲ ଯିବ ରାଜେଶ ତୁ ମୁଁ ରାକେଶ ଚନ୍ଦନ କୁଆଡ଼େ ଯିବା କହିଲେ ବଜାର ବୁଲିକି ଆସିବା ପୁରା ଏଇ କଲେଜ ବାଇପାସ୍ ପଡ଼େ ଯିବା ବାଇପାସ୍ କଲେଜ ଯାଇଲାନି ଆମର କିଛି ଡିଷ୍ଟର୍ବାନ୍ସ ହେଇଗଲା ବ୍ଲଗ୍ରେ ତ ସେଇଥିପାଇଁ ଆମେ ଫୁଲ୍ ବ୍ଲଗ୍ଟି କରିପାରିଲୁନି ତ ଏବେ ଆମେ ଯାଉଛୁ ସେ ଆମର ପପୁ ରୋଷେଇକି ଯାଇଛି ଯାଉଛୁ ତାକୁ ବୁଝେଇବା ପାଇଁ ତ ନେକ୍ସଟ ବ୍ଲଗ୍ରେ କହିବା କେମିତି କ'ଣ ବି ଡିଷ୍ଟର୍ବାନ୍ସ ହେଇଗଲା ବୋଲି ତ ଏବେ ଆମେ ଫୁଲ୍ ଭିଡ଼ିଓଟି ଆଣିପାରିଲୁନି ଏବେ ଯାଉଛୁ ତା ପାଖକୁ ଆଉ କିଛି ଡିଷ୍ଟର୍ବାନ୍ସ ହେଇଗଲା ସେଥିପାଇଁ ଫୁଲ୍ ବ୍ଲଗ୍ଟି ଆଣିପାରିଲୁନି ସେ ଯାହା ବି ହଉ ଆମର ନେକ୍ସଟ ବ୍ଲଗ୍ରେ ଡିଷ୍ଟର୍ବାନ୍ସ କ'ଣ ବି ହେଇଛି ତ ସବୁ ବ୍ଲଗ୍ରେ କୁହାହେବ ଏବେ ବାଏ ବାଏ ଟେକ୍ କେୟାର୍ ଜୟ ହିନ୍ଦ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।